ତାଙ୍କର ତ ଆମେ ବ୍ୟକ୍ତିଗତ ଭାବେ କିଛି କରିନୁ, ସେ ଆମ ସାଙ୍ଗରେ କାହିଁକି ଲାଗୁଛନ୍ତି, ଆମକୁ କାହିଁକି ଆମ ଉପରେ ଅତ୍ୟାଚାର କରୁଛନ୍ତି। ଏସ୍ପିଙ୍କ କାର୍ଯ୍ୟାଳୟରେ ଆସିକି ତାଙ୍କୁ ଠିକ୍ ନ୍ୟାୟ ମାଗିବା ପାଇଁ ଆମେ ଆସୁଛୁ ଶହ ପରିବାର ସହ। ଯେଉଁ ହେଇଥିଲା 1/9/2023 ଯେଉଁ ଚାଲିଗଲେ ଯେଉଁ ଜୟକୃଷ୍ଣ ବାରିକ, ତାଙ୍କର ଡେଡ଼ବଡ଼ିକୁ ବିନା ପୋଷ୍ଟମର୍ଟମରେ ରାସ୍ତାରେ ଆଣିକି 2 ଘଣ୍ଟା ଭଳି ସେଠି ରାସ୍ତାରୋକ କଲେ। ମୋ ବାପା ସୁଧାକର ବାରିକଙ୍କ ନାଁରେ ମୃଦାବାଦ ହାଏ ହାଏର ନାରା ଦେଲେ, ଆଉ ସେ ହାତୁଡ଼ିରେ ପିଟିକି ପିଟି ମାରିଛନ୍ତି ବୋଲି ମିଛ ଆଲିଗେସନ୍ ଲଗେଇଲେ। ଆଜି ପୋଷ୍ଟମର୍ଟମ ରିପୋର୍ଟ ଏଇ ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ବାହାରିଲା, ଆଉ ସେ ସମ୍ପୂର୍ଣ୍ଣ ଭାବେ କ୍ଲିଅରଲି ମେନ୍ସନ୍ ଅଛି କି ତାଙ୍କର ହାର୍ଟ ଆଟାକ୍ ପାଇଁ ସେ ଚାଲିଗଲେ ବୋଲି। ତାଙ୍କ ଦେହରେ ଅନ୍ୟାନ୍ୟ ଡିଜିଜ୍ ଥିଲା, ତାଙ୍କ ପିଲାମାନେ ସେମିତି କିଛି ମେଡ଼ିକାଲ ଟ୍ରିଟମେଣ୍ଟ ତାଙ୍କୁ କରୁନଥିଲେ, ବହୁତ କଷ୍ଟରେ ତାଙ୍କୁ ରଖୁଥିଲେ। ସେ ମେଡ଼ିକାଲ ଟ୍ରିଟମେଣ୍ଟ ବିନା ହିଁ ସେ ଚାଲିଗଲେ, ଦେଖନ୍ତୁ କ୍ଲିଅର ଭାବେ ମେନ୍ସନ୍ ଏଇଥିରେ ଅଛି, ଆପଣ ଫଟୋ ଉଠେଇକି ନେଇଯିବେ। ତ ଆମେ ବର୍ତ୍ତମାନ ଚାହୁଁଛୁ ଆମ ଘର ସେଠି ଯେଉଁ ଜାଗା ଉପରେ ଜବରଦସ୍ତି ଘର କରୁଛନ୍ତି, ମୁକ୍ତିକାନ୍ତ ମଣ୍ଡଳ ନିଜେ ଉପସ୍ଥିତ ରହିକି ଜବରଦସ୍ତି ଘର କରେଇଲେ, କହିଲେ ଆମର କିଏ କ'ଣ କରିବ, ତ ମୁଁ ଦେଖିବି, ମୁଁ ଅଛି, ତୁମେ ଘର କର। ସେଇଠି ଯେତେବେଳେ ଆମେ ବିରୋଧ କଲୁ, ଆମକୁ ମିଛ କେସ୍ରେ ଫସାଉଛନ୍ତି। ବର୍ତ୍ତମାନ ଆମ ଘରରେ କେହି ବି ପୁରୁଷ ନାହାନ୍ତି, ମୋ ବାପା ଦାଦା ସାନ ଭାଇ ଗୋଟେ, ସିଏ ତା'ର 16+ ତା'ର, ସିଏ ମେଟ୍ରିକ୍ ଏକ୍ଜାମ୍ ଦେଇକି ଏବେ କଲେଜରେ ପଢ଼ିବା ପାଇଁ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ନେଇଛି। ତା'ର କେତେ ସ୍ୱପ୍ନ ଯେ ପାଠ ପଢ଼ିବ, 2 ଅକ୍ଷର କ'ଣ ଗୋଟେ ଚାକିରି କରିବ କି କ'ଣ, ସିଏ ଏଇ ସ୍ୱପ୍ନ ନେଇକି ଆସିଥିଲା ପାଠ ପଢ଼ିବା ପାଇଁ। ବର୍ତ୍ତମାନ ସେ ଘରେ ହିଁ ନାହିଁ, ତା'ର କ୍ଲାସ୍ ଆରମ୍ଭ ହେଲାନି, ତାକୁ ସେ ଯାଇ ବାହାରେ ରହୁଛି। ଆମ ମୋ ବାପା ନଥିବା ଅବସ୍ଥାରେ ମୁକ୍ତିକାନ୍ତ ମଣ୍ଡଳଙ୍କ ଭଣଜା ଯିଏକି ବିଜୟ ଘଡ଼େଇ, ସିଏ ଆଉ ପ୍ରଫୁଲ୍ଲ ବାରିକି, ଲକ୍ଷ୍ମୀଧର ବାରିକି, ମୁକ୍ତିକାନ୍ତ ବାରିକି, ଏମାନେ ଆହୁରି 10 ଜଣ ଭଳି ସଂଘବଦ୍ଧ ହୋଇକି ଆସିକି କାଲି ରାତିରେ ଆମକୁ ପୋଡ଼ାଜଳା କରିବା ପାଇଁ ଚେଷ୍ଟା କଲେ। ଘରକୁ ଯାଇ ଗାଳି ଗୁଲଜ କଲେ, ତା'ପରେ ଜାଳି ଦେବା ପାଇଁ ଚେଷ୍ଟା କଲେ। ମୋ ଜେଜେବାପା ଯେତେବେଳେ ଉଠିକି କିଏ କିଏ କହିବାରୁ ସେଠୁ ଦୌଡ଼ାଦୌଡ଼ି କରି ପଳେଇଗଲେ, ଆମେ ତା ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କଲୁ। ଗାଳି ଗୁଲଜ ଯେଉଁ କରୁଛନ୍ତି ଆମ ପାଖରେ ଭିଜୁଆଲ୍ ପୁରାପୁରି ଅଛି, ଆପଣମାନେ ଚାହିଁଲେ ନେଇକି ଦେଖାଇ ପାରିବେ। ପବ୍ଲିକ୍ ଜାଣନ୍ତୁ କି ଆକ୍ଚୁଆଲି ମୁକ୍ତିକାନ୍ତ ମଣ୍ଡଳ ଆମ ଉପରେ କ'ଣ ଅତ୍ୟାଚାର କରୁଛନ୍ତି। ତାଙ୍କର ତ ଆମେ ବ୍ୟକ୍ତିଗତ ଭାବେ କିଛି କରିନୁ, ସେ ଆମ ସାଙ୍ଗରେ କାହିଁକି ଲାଗୁଛନ୍ତି, ଆମକୁ କାହିଁକି ଆମ ଉପରେ ଅତ୍ୟାଚାର କରୁଛନ୍ତି, ସବୁବେଳେ ମିଛ କେସ୍ କରିକି ଆମକୁ ଫସାଉଛନ୍ତି ସବୁବେଳେ। ଆଗରୁ ତାଙ୍କ ଆଗରୁ FIR ଆମେ ଦେଇଥିଲୁ, ତାଙ୍କ ଉପରେ ବି ଦେଇଥିଲୁ, ଆମ ଉପରେ ବି ସେମାନେ ଦେଇଥିଲେ। ତା'ପରେ ହେଉଛି ଯେଉଁ 1 ତାରିଖ ଦିନ ଯେଉଁ ଜୟକୃଷ୍ଣ ବାରିକ ମରିଗଲେ, ବିନା ପୋଷ୍ଟମର୍ଟମରେ ମୋ ବାପାଙ୍କୁ ବ୍ଲେମ୍ କଲେ, ମିଛ ଆଲିଗେସନ୍ ଲଗେଇଲେ ବାସୁଦେବପୁର ଥାନାରେ। ବାସୁଦେବପୁର ଥାନା ପୋଲିସ ଆମକୁ ସହଯୋଗ କରୁଛି, I-9 ବାଟରେ ଯାଉଛି। ଆମେ ଆସିଛୁ କି ଆମର ଯେଉଁ ସମ୍ମାନ କ୍ଷୁଣ୍ଣ ହେଲା ଆମ ସହ ପରିବାରଙ୍କର, କି ମୋ ବାପା ଜଣେ ଗୋଟେ ବୃଦ୍ଧ ଲୋକକୁ ହାତୁଡ଼ିରେ ପିଟି ପିଟି ମାରିଦେବା ଯେଉଁ ମିଛ ଆଲିଗେସନ୍ ଲାଗିଲା, ସେ ସମ୍ମାନଟା ଆମକୁ ଫେରେଇବ କି? ଆମ ସମ୍ମାନ ଯେଉଁ କ୍ଷୁଣ୍ଣ ହେଲା, ତା'ପରେ ସେ ଜାଗା ଆମ ଜାଗା ଉପରେ ଯେଉଁ ଜବରଦସ୍ତି ଯେଉଁ ଘର କରିଛନ୍ତି ତାକୁ ଉଚ୍ଛେଦ କରାଯାଉ, ସେ ଦାବି ଆମେ ରଖୁଛୁ SP ସାର୍ଙ୍କ ପାଖରେ। ଆଉ ଯେଉଁ ମୁକ୍ତିକାନ୍ତ ମଣ୍ଡଳଙ୍କ ଯେଉଁ ଭଣଜା ଆମ ଉପରେ ଏସିଡ୍ ମାଡ଼ କରିବେ ବୋଲି କହୁଛନ୍ତି, ସେଇଟାକୁ କାର୍ଯ୍ୟାନୁଷ୍ଠାନ କରି ତାଙ୍କୁ ଆରେଷ୍ଟ କରାଯାଉ। ଆମକୁ ତ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି ନା, ଆମେ ଲିଖିତ ଆକାରରେ ଆଜି ଆଣିଛୁ ଏସ୍ପି ସାର୍ଙ୍କୁ ଦେବୁ ବୋଲି, ଲେଖିକି ଦେବୁ, ତାଙ୍କୁ ଆରେଷ୍ଟ କରାଯାଉ। ଦାବି ପୂରଣ ନହେଲେ ଆମେ ଆଜ୍ଞା ସହ ପରିବାର, ଆଉ ଆମ ପାଖରେ କିଛି ବାଟ ନାହିଁ। ବାପା ଯେଉଁଠି ଶାନ୍ତିରେ ରହିପାରିବେନି, ବାପା ଯେଉଁଠି ଅସୁରକ୍ଷିତ, ଆମେ ବି ସେଠି ଅସୁରକ୍ଷିତ, ଆମେ ଟୋଟାଲ ସବୁ ପରିବାର ସହ ପରିବାର ଆମେ ଆତ୍ମହତ୍ୟା କରିବୁ, ଆମ ପାଖରେ ଆଉ କୌଣସି ବାଟ ନାହିଁ।